ସେମିତି ଚିକେନ୍ ବନ୍ଦ ହେଇଯିବ, ଲୋକ ମାଛ ପ୍ରତି ଆସିବେ କି ମାଛ ଖାଇବା କିଛି ଅଲଗା ଜିନିଷ ଭଲ ଖାଇପାରିବେ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ବନ୍ଦ ହେଇନଥିବ ଲୋକଙ୍କ ପାଖରେ ଅପସନ୍ ଅଛି, ଲୋକ ସେଇ ଜିନିଷ ପାଇଁ ହିଁ ଯିବେ। କହିବୁ କ'ଣ, ସରକାରଙ୍କର ଷ୍ଟେପ୍କୁ ଆମେ ଦେଖିବାକୁ ପଡ଼ିବ, କାରଣ ଏବେ ପିପିଲିରେ ତ ବହୁତ ଗୁଡ଼ିଏ କୁକୁଡ଼ାଙ୍କୁ ମରାଯାଇଛି, ତ ତାପରେ ବି ସପ୍ଲାଏ ଚାଲିଛି, ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛି କୁକୁଡ଼ା, ତ ସେଇଟା ଭଲ କୁକୁଡ଼ା ହେଇଥିବ କି ଖରାପ କୁକୁଡ଼ା ହେଇଥିବ ଆମେ ଜାଣିନୁ। ଆମେ ତ ବହୁତ ମାନେ ମୁଁ 2-3 ଦିନ ହେବ ଜାଣିଲି କି ଏମିତି ବାର୍ଡ ଫ୍ଲୁ ହେଇଛି, ବଟ୍ ଆମେ ତ ଚିକେନ୍ ଖାଉଛୁ ରେଗୁଲାରଲି, ଦେଶୀ ଚିକେନ୍ ଖାଇ ନପାରିଲେ ବି ଆମେ ବ୍ରଏଲର ଚିକେନ୍ ଉପରେ ଡିପେଣ୍ଡେଣ୍ଟ ହେଉଛୁ, କାରଣ ମାର୍କେଟରେ ଆଭେଲେବୁଲ ସେଇ ଗୋଟେ ହେଉଛି, ତ ଆମମାନେ ବି ଏବେ ଅସୁବିଧା ସମ୍ମୁଖୀନ ହେଉଛୁ, ତ ଦେଖାଯାଉ ଯଦି ଜଲ୍ଦି ଆର ସରକାର କିଛି ନେଇପାରନ୍ତି, କିଛି ଷ୍ଟେପ୍ ନେବେ, ତାହେଲେ ଆମମାନଙ୍କ ପାଇଁ ଉପକୃତ ହେବୁ। ମଣିଷକୁ ରୋଗ ଯେମିତି ହେଲା, ଏବେ କୁକୁଡ଼ାକୁ ବି ରୋଗ ପ୍ରବଳ ନଥିଲା, ଆଜ୍ଞା, ତ ଆମେ ସେ କୁକୁଡ଼ାକୁ ଆମେ ଖାଉଛୁ, ମାରିକି ଖାଉଛୁ, ଆଜ୍ଞା, ତ ସପ୍ତାହକ ଆମେ ଧର ଯେମିତି 3 ଦିନ ଆସିଲୁ, ଆଜ୍ଞା, ଲୋକ ସପ୍ତାହ 7 ଦିନ 8 ଦିନ ବି ଖାଉଛନ୍ତି, ଖାଇଲେନି ଖାଉଛନ୍ତି, ରୋଗ ମନର ଘୃଣା ରୋଗ, ଆଜ୍ଞା, କିଛି ଆସେନି, ବହୁତ ଘୃଣା ତ ଲାଗେ ସାର୍, କିନ୍ତୁ କ'ଣ କରିବା, ଆମ ପାଇଁ କିଛି ଅପସନ୍ ନାହିଁ, ମାନେ କିଛି ଗୋଟେ ହେଲ୍ଦି ଜିନିଷ ଖାଇବା ପାଇଁ, ମାନେ ନନ୍ଭେଜ୍ରେ ଆମେ କ'ଣ ଖାଇବା, ମ୍ୟାକ୍ସିମମ୍ ଖାଇକି ଚିକେନ୍ ମଟନ ମଟନ ତ ଆମେ ଖାଇପାରିବାନି, ବଟ୍ ଚିକେନ୍ରେ ପ୍ରୋଟିନ୍ ଅଛି, ତ ଆମେ ଡାଇଜେଷ୍ଟ ଆମ ବଡି କରିପାରିବା, ଆମ ବଡିକି ପ୍ରୋଟିନ୍ ଦରକାର, ତ ସେଇଟା ଆମେ ଡାଇଜେଷ୍ଟ କରିପାରିବୁ, ସେଥିପାଇଁ ଆମେ ଚିକେନ୍ ଉପରେ ଯାଉଛୁ, ଯେଉଁଟାକି ରେଟ୍ ବି ଟିକିଏ କମ୍ ରହୁଛି ମଟନ୍ସ ଅପେକ୍ଷା, କି ମାଛ ବି ଆମେ ଖାଇପାରିବା, ବଟ୍ ରେଗୁଲାରଲି ପାଟିକି ଭଲ ଲାଗେ ଚିକେନ୍, ସେଥିପାଇଁ ଆମେ ଚିକେନ୍ ଖାଏ, ତ ତା ପାଇଁ ଆମେ କ'ଣ କରିପାରିବା, ଆମ ତ ବାଧ୍ୟ ହେଇଗଲେଣି, ସେଇ ଜାଗାରେ ପଡ଼ିଗଲେଣି, ଯଦି ତା'ର କିଛି ବିକଳ୍ପ ଆସନ୍ତା ଫ୍ୟୁଚର୍ରେ, କି ହଁ ଚିକେନ୍ ବଦଳରେ ଅନ୍ୟ କିଛି ଖାଇପାରିବା, ତାହେଲେ ଆମେ ଦେଖିବା, କିନ୍ତୁ ଏବେ ତ ଆମେ ଚିକେନ୍ ଉପରେ ଡିପେଣ୍ଡେଣ୍ଟ ହେଇଗଲୁ। ଚିକେନ୍ ବନ୍ଦ ହେଇଯିବ କ'ଣ କରାଯାଇପାରିବ, ଚିକେନ୍ ବନ୍ଦ ହେଲେ ସାର୍, ଯଦି ପୁରା ବନ୍ଦ ହେଇଯିବ ତାହେଲେ ଯେମିତି ମଦ ସାର୍ ବନ୍ଦ ହେଉନି, ଆମ ଲୋକ ପିଉଛନ୍ତି ମଦ, ପୁରା ବନ୍ଦ ହେଇଗଲେ ଲୋକ ତା'ର ବିକଳ୍ପ ଖୋଜିବେ କି ଅଲଗା କ'ଣ କରିବେ, ସେମିତି ଚିକେନ୍ ବନ୍ଦ ହେଇଯିବ, ଲୋକ ମାଛ ପ୍ରତି ଆସିବେ କି ମାଛ ଖାଇବା କିଛି ଅଲଗା ଜିନିଷ ଭଲ ଖାଇପାରିବେ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ବନ୍ଦ ହେଇନଥିବ ଲୋକଙ୍କ ପାଇଁ ଅପସନ୍ ଅଛି, ଲୋକ ସେଇ ଜିନିଷ ପାଇଁ ହିଁ ଯିବେ। ଯେଉଁମାନେ ଯେଉଁ ବ୍ରଏଲର ଚାଷ କରୁଛନ୍ତି, ଆଜ୍ଞା, ମୋତେ ମୁଣ୍ଡରେ ହାତ ଦେଇ ବସିବେ ନାଇଁ, ସେଥିପାଇଁ ଗୋଟେ ଜିନିଷ ଯଦି ସରକାର ସେ ତାଙ୍କ ପାଇଁ କିଛି କରିବା ଦରକାର, କାରଣ ସେମାନେ ବି ବହୁତ କଷ୍ଟରେ ଚିକେନ୍ କି ଯାହା ବି କରିଛନ୍ତି ତାକୁ ପାଳନ କରିଥିଲେ, ଏବେ ହଠାତ୍ ନା ରୋଗ ଆସିଲାକୁ, ତ ସେଇଟା ସେମାନେ ବିୟର କରିବା କଥା ନୁହଁ ମୋ ହିସାବରେ, ତ ସରକାର କିଛି ତାଙ୍କ ପାଇଁ କିଛି ଷ୍ଟେପ୍ ନେବା କଥା।